अडुआरे होल्डिंग टैक्स खिलाफ कारी जो माने टैक्स देनाहंती आजिठू कटिबा पानी ओ विद्युत लाइन एने सेसु वटको को निर्देश दैछि बीएमसी प्रथम पर्याय भुवनेश्वर उत्तर जोन 18 उपभोक्तांकर कनेक्शन कटिबा से परे राजधानी रा विभिन्न स्थान रे होल्डिंग जरिया रे टैक्स खिलाफ कारी का तालिका मारिछि बीएमसी होल्डिंग टैक्स पैठ न करी अडुआरे खिलाफ कारी बीएमसी रो बिग डिफॉल्टर्स तालिका झुलुची राजधानी रो गलिकंदी रे वर्ष वर्ष धरी टैक्स दे नथिबा 343 जण बड़ खिलाफकारी को तालिका रो होर्डिंग लगाईछि बीएमसी ए हेउछि बाणी बिहार रो जनपद को संजो करूथिबा रास्ता एबे नजर पकांतु एठारे लागिथिबा होर्डिंग उपरे भोइनगर रो उमानंद एंड ब्रदर्स को नाम रे बकेया रहिछि 346248 टंका सेभळे अब्दुल खालिक एवं अब्दुल खुशीद नाँ रही 319680 और अंजुमम बेगम नाँ रही 123000 टंकार बकेया खाली ए तीन जन नुहंती मोट 343 जन नाँ रे 11 कोटी टंकार टैक्स बकेया रही अनेक चेष्टा करी बकेया आदाय रे विफल हेबा परे एपरि पदक्षेप नेछि बीएमसी ତାଙ୍କୁ ଆମର ୱାର୍ଡ଼ ଅଫିସର ଠାରୁ ଆରମ୍ଭ କରି ଆମର ବିଏମ୍ସିର ଅଧିକାରୀମାନେ ବାରମ୍ବାର ତାଙ୍କୁ ନୋଟିସ୍ ଦେଇଛନ୍ତି ତାକୁ ପରସ୍ୟୁ କରିଛନ୍ତି ପେମେଣ୍ଟ କରିବା ପାଇଁ ସେମାନେ ନଦେଲା ପରେ ଆମେ ତାଙ୍କୁ ପ୍ରାକ୍ଟିକାଲି ଗୋଟେ ତାଙ୍କ ସମସ୍ତଙ୍କ ଦୃଷ୍ଟିଗୋଚର କରିବା ପାଇଁ ଏଇଟା ହୋର୍ଡ଼ିଂରେ ତାଙ୍କ ଡିଫଲ୍ଟରମାନଙ୍କ ନାଁ ସ୍ଥାନିତ କରିଛୁ ଏହାପରେ ଯଦି ସେମାନେ ଖିଲାଫ କରନ୍ତି ସରକାରଙ୍କ ନିୟମ ଅନୁସାରେ ଓ ପି ଡି ଆର୍ କେସ୍ ଅନୁସାରେ ତାକୁ କେସ୍ କରାଯାଏ ତାଙ୍କ ଟଙ୍କାଟା ଆଦାୟ କରାଯିବ ଗତ ଫେବୃଆରୀରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦେଇଥିଲା ବିଏମ୍ସି ଏକ ମାସରେ ଆଦାୟ ହୋଇଥିଲା 1.5 କୋଟି ଟଙ୍କା ତେବେ କିଛି ଟ୍ୟାକ୍ସ ଖିଲାପକାରୀ ଆଇନକୁ ଆଳ କରି ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା କରୁଥିବା କହିଛନ୍ତି ଟ୍ୟାକ୍ସ କଲେକ୍ଟର କିନ୍ନର ମେଘନା ଗୋଟେ ମାସ 2-3 ଦିନ ଭିତରେ ଆମେ 1.5 କ୍ରୋର୍ସ ପାଖାପାଖି ଆମେ ଟଚ୍ କରିସାରିଲୁଣି ଟ୍ୟାକ୍ସ କଲେକ୍ସନରେ ନିଶ୍ଚିତ ଭାବରେ ଯେଉଁମାନେ ବିଗ୍ ଡିଫଲ୍ଟର୍ସ ଆଜିକୁ 8-10 ବର୍ଷଣି ଦେଇନାହାନ୍ତି ତ ସେମାନଙ୍କୁ ଟିକେ ତ କଷ୍ଟ ହେଉଛି ଆମକୁ ବଟ୍ ଷ୍ଟିଲ୍ ୱି ଆର୍ ହାପି ଆଣ୍ଡ ୱି ଆର୍ ଇନ୍ ମେନ୍ ଷ୍ଟ୍ରିମିଂ ଆଣ୍ଡ ୱି ଆର୍ ଡୁଇଂ ଫର୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଫର୍ ପବ୍ଲିକ୍ ମୁଁ ଆପଣଙ୍କୁ ଆଉଥରେ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକାଠି ହେବା ଆମ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସୁନ୍ଦର କରିବା ପାଇଁ ହେଲେ ଫାଇନାନ୍ସର ଆବଶ୍ୟକତା ଅଛି ନିଶ୍ଚିତ ଫାଇନାନ୍ସଟା ହେଲେ ଆମେ ଡେଭଲପମେଣ୍ଟ କରିପାରିବା ସେଥିପାଇଁ ଏଠି ପ୍ରଶ୍ନ ଉଠୁଛି କାହିଁକି ବିଏମ୍ସି ବର୍ଷ ବର୍ଷ ଧରି ଟ୍ୟାକ୍ସ ଆଦାୟ କରିବାରେ ବିଳମ୍ବ କରୁଥିଲା ପ୍ରତିବର୍ଷ ମାର୍ଚ୍ଚ ସୁଦ୍ଧା ଟଙ୍କା ଆଦାୟ ହେଉଥିବା ବେଳେ ଏବେ ବକେୟା ଟଙ୍କା ସମୟ ମଧ୍ୟରେ ମିଳିପାରିବ କି ନାହିଁ ସେ ନେଇ ଉଠିଛି ପ୍ରଶ୍ନ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ନ୍ୟୁଜ୍ 18 ଓଡ଼ିଆ